ବଳ ଥିଲେ ମଧ୍ୟ ସଫଳତା ପାଇଁ ଦୃଷ୍ଟି ଆବଶ୍ୟକ। ଭୀମ ଓ ଅର୍ଜୁନଙ୍କର ଅସାଧାରଣ ବଳ ଥିଲେ ମଧ୍ୟ ସଫଳତା ପାଇଁ କେବଳ ବଳ ପର୍ଯ୍ୟାପ୍ତ ନୁହେଁ। ସତ୍ୟ ଓ ସ୍ପଷ୍ଟ ଦୃଷ୍ଟି ବିନା ଯୁଦ୍ଧମଞ୍ଚରେ ବିଜୟ ଅସମ୍ଭବ। ଜୀବନର ଯୁଦ୍ଧରେ ବଳ ଆବଶ୍ୟକ, କିନ୍ତୁ ସଫଳତା ନିର୍ଭର କରେ ଦୃଷ୍ଟି ଓ ବୁଦ୍ଧିରେ। ଏହା ଆମକୁ ଶିଖାଏ କେବଳ ଶକ୍ତିରେ ବିଜୟ ନୁହେଁ, ମନ ଓ ଦୃଷ୍ଟିରେ ବିଜୟ ଅଛି। ଅତ୍ର ଶୂରା ମହେଷ୍ଟାସା ଭୀମାର୍ଜୁନ ସମା ଯୁଦ୍ଧଃ ଯୁଯୁଧାନ ବିରାଟଶ୍ଚ ଦ୍ରୁପଦଶ୍ଚ ମହାରଥୀ। ଏଠାରେ ବଳଶାଳୀ ବୀରମାନେ ଅଛନ୍ତି। ଭୀମ ଓ ଅର୍ଜୁନଙ୍କ ସମାନ ଯୋଦ୍ଧା ମଧ୍ୟ ଅଛନ୍ତି। ବିରାଟ ଓ ଦ୍ରୁପଦ ପରି ଅନେକ ମହାରଥୀ ମଧ୍ୟ ରହିଛନ୍ତି। ଯୁଦ୍ଧଭୂମିରେ ଦୃଷ୍ଟି ପକାଇ ଦୁର୍ଯ୍ୟୋଧନ ନୀରବ ହୋଇଯାନ୍ତି। ସାମ୍ନାରେ କେବଳ ସୈନ୍ୟ ନୁହେଁ, ଭୀମ ଓ ଅର୍ଜୁନଙ୍କ ସମାନ ବଳ ଧାରଣ କରୁଥିବା ବୀରମାନେ ମଧ୍ୟ ଦଣ୍ଡାୟମାନ। ଯୁଯୁଧାନ, ବିରାଟ, ଦ୍ରୁପଦ ଏହି ନାମଗୁଡ଼ିକ ତାଙ୍କ ମନରେ ଶକ୍ତି ନୁହେଁ, ଆଶଙ୍କାର ଛାୟା ତିଆରି କରିଛି। ବାହାରେ ସେ ରାଜା, କିନ୍ତୁ ଭିତରେ ଜାଗ୍ରତ ହେଉଛି ଏକ ଅକୁହା ଭୟ। କାରଣ ସେ ଜାଣିଥାନ୍ତି, ଯେଉଁଠି ଭୀମ ଓ ଅର୍ଜୁନଙ୍କ ସମାନ ବୀର ଅଛନ୍ତି, ସେଠାରେ ବିଜୟ ଏତେ ସହଜ ନୁହେଁ। ଏହା ସେ ଦ୍ରୋଣାଚାର୍ଯ୍ୟଙ୍କୁ ବର୍ଣ୍ଣନା କରୁଛନ୍ତି। ଏହି ଶ୍ଲୋକ ମାଧ୍ୟମରେ ପାଣ୍ଡବ ସୈନ୍ୟର ସତ୍ୟ ଶକ୍ତି ପ୍ରକାଶ ପାଏ। ଏଠାରେ କେବଳ ଭୀମ ଓ ଅର୍ଜୁନ ନୁହେଁ, ସେମାନଙ୍କ ସମାନ ବଳ ଓ କୌଶଳ ଧାରଣ କରୁଥିବା ଅନେଷ୍ଟ ବିଶିଷ୍ଟ ବୀର ଠିଆ ହୋଇ ଉପସ୍ଥିତ ଅଛନ୍ତି। ଏଠି ଏକତ୍ର ବଳ ହିଁ ବିପକ୍ଷ ପକ୍ଷରେ ନୀରବ ଆଶଙ୍କା ସୃଷ୍ଟି କରୁଛି। ଏହା ହିଁ ଏହି ଶ୍ଲୋକର ମୂଳ ଅର୍ଥ ଅଟେ। ଏହି ଶ୍ଲୋକ ଆମକୁ ଦେଖାଏ, ପାଣ୍ଡବ ପକ୍ଷର ଶକ୍ତି କୌଣସି ଏକ ବୀରରେ ସୀମିତ ନୁହେଁ। ଭୀମ ଓ ଅର୍ଜୁନଙ୍କ ସହ ଅନେକ ସମାନ ବଳଶାଳୀ ଯୋଦ୍ଧା ଥିବାରୁ ସେହି ପକ୍ଷ ଅପରାଜେୟ ରୂପ ଧାରଣ କରିଛି। ଏହା ଏହି ଶ୍ଲୋକର ମୂଳ ଶିକ୍ଷା। ଏହି ଶ୍ଲୋକରୁ ଆମେ ଏକ ଗଭୀର ଶିକ୍ଷା ପାଇଥାଉ। ଜୀବନରେ ଯଦି ଆମେ ଏକା ହୋଇ ଯୁଦ୍ଧ କରୁ, ସେତେବେଳେ ବଳ ଶୀଘ୍ର କ୍ଷୟ ହୋଇଥାଏ। କିନ୍ତୁ ଯଦି ଚାରିପାଖରେ ସମାନ ଚିନ୍ତା, ସମାନ ସଂକଳ୍ପ ଓ ସତ୍ୟ ଓ ସହଯୋଗ ଥାଏ, ତେବେ ସାଧାରଣ ମଣିଷ ମଧ୍ୟ ଅସାଧାରଣ ସମସ୍ୟାକୁ ଜୟ କରିପାରେ। ଏହା ହିଁ ଏହି ଶ୍ଲୋକକୁ ଦୈନନ୍ଦିନ ଜୀବନରେ ବ୍ୟବହାର କରିବାର ମାର୍ଗ। ଆଜି ଆମେ ଗୋଟିଏ ଶ୍ଲୋକରୁ ବୁଝିଲୁ, କିନ୍ତୁ ଭଗବଦ୍ଗୀତା କେବଳ ଶୁଣିବା ପାଇଁ ନୁହେଁ, ଅନୁଭବ କରିବା ପାଇଁ ଏବଂ ଜୀବନରେ ଏହାକୁ ଉପଯୋଗ କରିବା ପାଇଁ। ଯଦି ଏହି ଶ୍ଲୋକର କଥା ଆପଣଙ୍କ ମନକୁ ଛୁଇଁଥାଏ, ତେବେ ଏହି ଯାତ୍ରାରେ ଆମ ସହିତ ରୁହନ୍ତୁ। ପରବର୍ତ୍ତୀ ଶ୍ଲୋକରେ ଆମେ ପୁନର୍ବାର ଆସିବୁ ଜ୍ଞାନର, ଶାନ୍ତିର ଏବଂ ନିଜକୁ ବୁଝିବାର ପଥରେ। ଜୟ ଜଗନ୍ନାଥ।